ଡେଙ୍ଗୁ ଆତଙ୍କ। ନୀଳଗିରି ବ୍ଲକ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସ୍ୱର୍ଣ୍ଣଚୂଡ଼ ପର୍ବତର ପାଦ ଦେଶରେ ଜାମୁଡିହା ପଞ୍ଚାୟତର ମାଲେଣୀ ଗାଁରେ ଦେଖାଦେଇଛି ଡେଙ୍ଗୁ ଆତଙ୍କ। ଅଞ୍ଚଳରେ କିଛି ଦିନ ପୂର୍ବରୁ ଦୁଇ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇ ସୁସ୍ଥ ହେବା ପରେ ଏବେ ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଆହୁରି ଅନେକ ଲୋକ ଜ୍ୱରରେ ଆକ୍ରାନ୍ତ ଥିବାବେଳେ ଗ୍ରାମର ଆଶାକର୍ମୀ ମଧ୍ୟ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। କେମିତି ତାର ଡେଙ୍ଗୁ ଆମକୁ ହେଲା, ଆମେ ତ ଏତେ ସଚେତନ ରହିତେ ରହିତେ ତାପରେ ଆମକୁ ଡେଙ୍ଗୁ ହେଇଗଲା। ଆଉ ଯେଉଁମାନେ ଧର ଆଦିବାସୀ ଲୋକ କିଏ, ସେମାନେ ତ ଏସବୁ ବିଷୟରେ ପରିଷ୍କାର ପରିଚ୍ଛନ୍ନ କରିବା କିଏ କରିବା, ସେମାନେ କି ସଫା ମଫା କରିବା କି କିଛି ମଶାରୀ ଟାଙ୍ଗିକି ଶୋଇବା, ସେମାନେ କିଛି ଏଇଟା ଜଣାନଥାଏ। ଆଉ ଆମେ ତ ଜ୍ୱର ହେଲା ଆମକୁ ଦୁଇ ଦିନ ତିନି ଦିନ, ତାପରେ ଆମେ ହସ୍ପିଟାଲ ଯାଇକି ଟେଷ୍ଟ କଲାରୁ ଆମକୁ ଜଣା ପଡ଼ିଗଲା କି ଡେଙ୍ଗୁ ହେଲା। ଦେହ ହାତ ବହୁତ ବଥା କରିବା କି ବିନ୍ଧାବୁନ୍ଧି କରିବା, ମୁଣ୍ଡ ଖିସ ହେବା, ଆଉ ତାପରେ ହସ୍ପିଟାଲ ଯାଇକି ଏଡମିସନ ହେଲାରୁ ଆମେ ଭଲ ଭାଲ ହେଇକି ଆସିଲୁ। ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଖବର ଦେଲା ପରେ ବି ସେ ଆସିକି ଲୋକଙ୍କୁ ଟିକେ ବୁଝେଇବା କି କରିବା କିଛି ନାହିଁ, ବ୍ଲିଚିଂ କରିବା କି ମଶା ନା କିଛି କିଛି ନାହିଁ, ଟୋଟାଲ କିଛି ନାହିଁ। ଆଜିକି ହେଇଗଲାଣି ମାସେ କାଳ ସିଏ ଡେଙ୍ଗୁ ଭଲ ହେଲେ, ତାପରେ ଫେର ଏଇ ପରଦିନ ମୋ ବଡ଼ାପାଙ୍କୁ ହେଇଛି, ସିଏ ଗୋଟେ ଘରୋଇ ହସ୍ପିଟାଲରେ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଉଛନ୍ତି। ହଁ, ଆମର ତ ମଶୁରୀ ଫସୁରୀ ଦେଉନାହାନ୍ତି, ଆମ ନାଳ ନର୍ଦ୍ଦମା କି ପାଉଡ଼ର ଫାଉଡ଼ର କିଛି ପକାଉନାହାନ୍ତି, ଆଉ ସେର କାମ ରହିଛି। ଆଉ ପାଣି ଜମିକି ପାଣି ଫାଣି ଜମିକି ଏ ନାଳଟା ପରା କିଛି ପାଉଡ଼ର ଫାଉଡ଼ର ନାହିଁ, କିଛି ନାହିଁ, ଆମେ ସେରେ ରହିଛେ। ମଶୁରୀ ଫସୁରୀ ବା ଆମେ ତ ଦେଉନାହାନ୍ତି କି, ଆଶା ଦିଦି ହେକା ଆସିକି ଏଗୁଡ଼ା ସବୁ ଦେଖି ଦୁଖା କି ପାଉଡ଼ର ହେକା ଦେଇଥିଲେ, ଯାହା ପକେଇ ପକେଇ ପଳେଇଛନ୍ତି, ଆଉ ଆସିନାହାନ୍ତି। ଡାକ୍ତର ମାନେ କେହି ଆସିନାହାନ୍ତି ଆମ ଘରୁ। ତ ମୋ ବାପାଙ୍କୁ ହେଇଛି ପରମାନନ୍ଦ ବିଶ୍ୱାଳ, ତାପରେ ସାନ ଭାଇର ସ୍ତ୍ରୀ, ଦୁଇ ଜଣ ଯାକ ସମ୍ରେ ଆଡ଼ମିଟ୍ ହେଇଥିଲେ। ବାପା ତ ଆଡ଼ମିଟ୍ ହେଇକି ଅଛନ୍ତି, ସାନ ଭାଇର ସ୍ତ୍ରୀ 6 ଦିନ ଆଡ଼ମିଟ୍ ହେଇକି ଭଲ ହେଇକି ଆସିଛି। ଗାଁର ଆହୁରି 2 ଜଣ ଚିହ୍ନଟ ହେଇଛନ୍ତି, ଚିହ୍ନଟ ହେଲା ପରେ ଆମେ କମ୍ପ୍ଲେନ୍ କରୁଛୁ ସଜନାଡ଼ ହସ୍ପିଟାଲର, ଆଶାକୁ ବି କହିଛୁ, କିନ୍ତୁ ସେମାନେ କିଛି ତାମାନେ ଏଇ ଧରନ୍ତୁ ସ୍ପ୍ରେ କରିବା ଇଏ କରିବା କିଛି କୀଟନାଶକ ପକାଇବା କିଛି କରୁନାହାନ୍ତି। ଗାଁର ଯେଉଁଠି ଆଖି ବୁଲାଇବେ ରାସ୍ତା କଡ଼ ନାଳରେ ଅସନା ସହ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ନଳକୂଅ ଅପେକ୍ଷା ଲୋକଙ୍କ ଜୀବନ ବଞ୍ଚୁଛି ଖୋଲା କୂଅ ପାଣିରେ। ମଶା ଯୋଗୁଁ କିଏ ଡେଙ୍ଗୁରେ ପଡ଼ୁଛି ତ କିଏ ରୋଗରେ ଆକ୍ରାନ୍ତ ହେଉଛି। ନଳକୂଅ ଅଚଳ ଯୋଗୁଁ ଖୋଲା କୂଅରେ ଲୋକେ ନିର୍ଭର। ସକାଳ ହେଲେ ହାତରେ ଦୌଡ଼ି ଖଣ୍ଡେ ଧରି କୂଅରୁ ପାଣି ଖୋଲି ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି ଲୋକେ। ଅନ୍ୟପଟେ ନୀଳଗିରି ଉପଜିଲ୍ଲାପାଳ କହିଛନ୍ତି, ମୁଁ ବରହମପୁର ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ସଫା ସୁତୁରା ସେମିତି ତ ହେଇପାରୁଛନ୍ତି, ଦେଖିପାରୁଛନ୍ତି କେରକ ହେଉଛି ନାଳ ନର୍ଦ୍ଦମା, ଆଉ ମେନ୍ ତ ପାଣି ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜାଣିପାରୁଥିବେ ପାଣି ପିଇବାନି ବହୁତ ଉପସ୍ଥିତ ହେଉଛି। ଆମେ ଏକ ପଚା ପାଣି ପିଇକି ଏଇଟା ଘେଇ ଗଢ଼ିଆ ପାଖରେ ସେ ପୁରିଗନି ହାଇ ନଈ ପାଣି ପଚା ଆସିକି ମିଶିଗଲା, ଏ ଗୋଟେ କୂଅ ସବୁ ହାଇ ବିଲ୍ଡିଂ ବଡ଼ ବଡ଼ ଘର ବି ସମସ୍ତ ଘର, ଆମେ ତ କେଉଁ କେଉଁ ବାଇଏ ସେମାନେ ଆସିକି ପାଣି ଖାଉଛନ୍ତି ଏଇଠି, ଯେଟା କ'ଣ ସବୁ ଅସୁବିଧା ହେଉଛି, ଝାଡ଼ା ଜ୍ୱର ବାନ୍ତି ସବୁ ହେଉଛୁ, ସେଇରକମ ମେଘମାନେ ଭର୍ତ୍ତି ହେଉଛୁ, ସେଇ ପାଣି ପିଇଦେଉଛୁ, ଫେର ଜ୍ୱର ଏଇରକ ସବୁ ପ୍ରୋବ୍ଲେମ୍ ହେଉଛି। ସେ ତ ଡେଙ୍ଗୁ ବାହାରୁଛି, ଆଉ ଏଇନା 3ଟା ଡେଙ୍ଗୁ ଆମେ ତ ସଫା ସୁତୁରା କରିକି ଆସିଲେ, ଆସିଲା ପରେ ମୁଁ ତ ଗାଁ ସାରା ବୁଲୁଛି ନା ଭିଜିଟ୍ କରୁଛୁ, ଆଉ ମୋତେ କ'ଣ ହେଇଛି ମୁଁ ଜାଣିବି କେମିତି, ଏ ତ ଟେଷ୍ଟ ମେଷ୍ଟ ସବୁ କରାହେଇଛି, କିସ ହେଉଛି ଦେଖିବା, ନହେଲେ ନାଇଁ ବାଲେଶ୍ୱର ଯିବି। ଆଉ 3 ଦିନ ହେଲାଣି ଜ୍ୱର ଆସିଲା, ରାତି ସାରା ପରେ ଘାଡ଼ ଗୁଡ଼ାକ ବିନ୍ଧିକି ଆସିଲା, ତା'ପରେ କାଲି ମେଡ଼ିସିନ୍ ଦେଇଥିଲେ ଯେ ପାରାସିଟାମଲ୍ ଦେଇଥିଲେ, ସେ ତ ଜମା ଭଲ ହେଲାନି, ତାପରେ ଆମେ କିଣିକି ମେଡ଼ିସିନ୍ ଖାଇଲୁ ଟିକେ ଭଲ ହେଲା, ଫେର ବିନ୍ଧାବୁନ୍ଧି ଆରମ୍ଭ ହେଇଯାଉଛି। ଆଉ ଯେଉଁଟା କେସ୍ କେମିତି ଆସିଲା ତାକୁ କେମିତି ଆମେ ତାକୁ ଡିଟେକ୍ଟ କରିକି ମିନିମାଇଜ୍ କରିପାରିବା ଆମେ ମୁଁ କଥା ହେବି, ପ୍ଲସ୍ ଯେଉଁଟା ନାଳ ନର୍ଦ୍ଦମା ଯେଉଁଟା ଅଛି ବିଡ଼ିଓଙ୍କ ସହିତ କଥା ହେଇକି ଆମର ତାଙ୍କର ଯେଉଁ GKS ଯେଉଁ ଅଛି ତାଙ୍କ ସହିତ ମିଟିଂ କରିକି ଆମେ କେମିତି ମାନେ ବ୍ଲିଚିଂ ପାଉଡ଼ର ଡ୍ରେନ୍ରେ କିମ୍ବା ଅଦର ଯାହା ବି ଅଛି ସ୍କୋପ୍ ଅଛି ତାକୁ ଆମେ ୟୁଜ୍ କରିକି କେମିତି ସେଟାକୁ ଦୂର କରିବା ସେଥିରେ ଚେଷ୍ଟା କରିବା। ହସଖୁସିରେ ଜୀବନ କାଟୁଥିବା ମଲୟାଳୀବାସୀଙ୍କ ମନରେ ଘାଲିଛି ଏବେ ଭୟ, କାହିଁକି ନା ଗାଁ ଗାଁରେ ଦେଖାଦେଇଛି ଡେଙ୍ଗୁର ଆତଙ୍କ, ନା ଅଛି ପ୍ରଶାସନ ପକ୍ଷରୁ ସଚେତନତା, ନା ହେଇପାରୁଛନ୍ତି ଗ୍ରାମବାସୀ ନିଜେ ସଚେତନ। ତେବେ ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରା, ଅଗଷ୍ଟ ନ୍ୟୁଜ୍।